ସୁଯୋଗକୁ ଅପେକ୍ଷା କରୁଥିବା ବ୍ୟକ୍ତି ସାଧାରଣ ଧରଣର ହୋଇଥାନ୍ତି। ଯେଉଁମାନେ ନିଜେ ସୁଯୋଗ ସୃଷ୍ଟି କରନ୍ତି ସେମାନେ ବାସ୍ତବରେ ଅସାଧାରଣ। ଆସନ୍ତୁ ଆଜିଠାରୁ ଆମେ ସୁଯୋଗକୁ ଚାହିଁ ନ ବସି ନିଜେ ସୁଯୋଗ ତିଆରି କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ, ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡିଓ ଆରମ୍ଭ କରିବା। ଆଜି ଆମର ଭିଡିଓରେ ରହିବ କେମିତି ଆପଣମାନେ ସହଜ ଉପାୟରେ ଆଖି ତଳେ କଳା ଦାଗ, ତା ସହିତ ଆଖିର ଆମର ଯେକୌଣସି ପ୍ରୋବ୍ଲେମ୍ ଦେଖିଥିବେ, ବହୁତ ଜଣଙ୍କର ଆଖି ଭିତରକୁ ପଶି ଯାଇଥାଏ କିମ୍ବା ଫୁଲିଲା ଟାଇପ୍ର ହୋଇଥାଏ, ନହେଲେ କୁଞ୍ଚା କୁଞ୍ଚା ଟାଇପ୍ର ଏମିତି ଆଖି ତଳଟା ହୋଇଥାଏ, ଏଇ ସବୁ କିଛି ପ୍ରୋବ୍ଲେମ୍ ଆପଣମାନେ ସଲ୍ଭ କରିନେବେ କେବଳ ଗୋଟେ ଉପାୟରେ, ଯେଉଁଟାକି ଗୋଟେ କ୍ରିମ୍ରେ, ଯେଉଁଟାକି ଘରେ ବନେଇବା। ତାହେଲେ ଚାଲନ୍ତୁ ଆଉ ବେଶୀ କଥା ନ କହି ଆମର ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ, ଆଇ ଜେଲ୍ ବନେଇବା ପାଇଁ ଆମେ ଏବେ ଫାର୍ଷ୍ଟରେ ଗୋଟେ ପାତ୍ର ନେବା, ସେଥିରେ ଏଲୋଭେରା ଜେଲ୍ ଗୋଟେ ଚାମୁଚ ଦେବା, ତାପରେ ଦେବା ଆଲମଣ୍ଡ ଅଏଲ୍ ଅଧା ଚାମୁଚ ଦେବେ। ଆପଣମାନେ ଏହା ବଦଳରେ ନଡ଼ିଆ ତେଲ ବି ଦେଇପାରିବେ। ତାପରେ ରୋଜ୍ ୱାଟର ଗୋଟେ ଚାମୁଚ ଦେବା। ଲାଷ୍ଟରେ ଏବେ ଦେବା ଆମେ ଭିଟାମିନ୍ ଇ କ୍ୟାପ୍ସୁଲ ଗୋଟେ। ଏବେ ଏହାକୁ ଭଲ ଭାବରେ ମିଶେଇ ନବା। ଦେଖନ୍ତୁ ଏବେ ଆମର କ୍ରିମ୍ ବନିଗଲାଣି। ଏକୁ ଏବେ ଆପଣମାନେ ଏୟାର ଟାଇଟ୍ କାଚ କଣ୍ଟେନରରେ ଭରି ରଖିନେବେ। ଯେତେବେଳେ ଆପଣମାନେ ଶୋଇବାକୁ ଯିବେ ସେତେବେଳେ ଆପଣଙ୍କର ଫେସ୍ଟିକୁ ଭଲ ଭାବରେ ଧୋଇନେବେ। ଧୋଇ ନେଇ ସାରି ଏଇ କ୍ରିମ୍ରୁ କିଛି ନେଇ ଆପଣଙ୍କର ଫେସ୍ରେ, ଯେଉଁଟାକି ଆଖି ତଳେ ଏବଂ ଆଖି ଉପରେ, ଆପଣଙ୍କର ହାଲକା ହାତରେ ତାକୁ ଲଗେଇ ମସାଜ କରିନେବେ। ଆପଣମାନେ ଯାହା ବି କିଛି ନାଇଟ୍ କ୍ରିମ୍ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ଆଖି ଚାରିପାଖଟି ଛାଡ଼ି ଦେଇଥିବେ। ଆପଣମାନେ ଏହି କ୍ରିମ୍ ଲଗେଇ ସେଠି ମସାଜ କରି ରାତିରେ ଆପଣ ଶୋଇପଡ଼ିବେ। ଏମିତି କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ଆଖି ତଳେ ଥିବା କଳା ଦାଗ ଏବଂ ଆଖି ବହୁତ ଜଣଙ୍କର ଥାଏ, ଦେଖିଥିବେ ଫୁଲିଲା ଟାଇପ୍ର ହୋଇଥାଏ କିମ୍ବା କୁଞ୍ଚ ପଡ଼ିଯାଇଥାଏ କିମ୍ବା ପଶି ଯାଇଥାଏ ଭିତରକୁ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଆଖିର ଥାଏ। ଏହିସବୁ ପ୍ରୋବ୍ଲେମ୍ ଆପଣଙ୍କର ଚାଲିଯିବ ଆପଣମାନେ ଯଦି ଏହି ଆଇ ଜେଲ୍ଟି ଆପଣଙ୍କର ଆଖି ତଳେ ଏବଂ ଆଖି ଉପରେ ମସାଜ କରନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ କ୍ରିମ୍ ବନାନ୍ତୁ, ଆଉ ଆପଣଙ୍କର ଆଖି ତଳେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, କଳା ଦାଗ ହଉ କିମ୍ବା କୁଞ୍ଚନ ହଉ କିମ୍ବା ଆପଣଙ୍କର ଆଖି ପଶିଯିବା ଟାଇପ୍ର ଯେକୌଣସି ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡିଓରେ। କିନ୍ତୁ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।